ପବିତ୍ର ଭୂମିରେ ଆଜି ସମସ୍ତ ସବୁ ଜାଗାରେ ମୁଁ ଯାହା ଆଶୀର୍ବାଦ ପାଇଛି ସେ ଆଶୀର୍ବାଦ ପାଇକି ମୋର ଜିମ୍ମେଦାରୀର ଏହସାସ ଆହୁରି ବଢ଼ିଯାଇଛି। ଏହିପରି ଭାବରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ସଂକଳ୍ପ ଅଛି କଳାହାଣ୍ଡିର ଚହୁଁମୁଖୀ ବିକାଶ ହଉ ସେହି ବିଷୟରେ ବହୁତ ପ୍ରୟାସ କରିବି। ସେ ଯାହା ରେଲୱେ ୱାର୍କସପ୍ର ମୁଁ ପାର୍ଲିଆମେଣ୍ଟରେ ମଧ୍ୟ ମୋର ବଡ଼ ଭାଇ ଶ୍ରୀ ବସନ୍ତ ପଣ୍ଡାଙ୍କ ପ୍ରଶ୍ନ ଜବାବରେ କହିଛି ଯେତେ ଶୀଘ୍ର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଗଲେ ସାଙ୍ଗେ ସାଙ୍ଗେ ଆମେ କାମ ଆରମ୍ଭ କରିଦେବା। ଯାହା ଟ୍ରେନ୍ର ଦାବିଟା ଆସିଛି ଧରମଗଡ଼ ହଉ ଜୁନାଗଡ଼ ହଉ ନବରଙ୍ଗପୁର ହଉ ସେ ସବୁର ତଦନ୍ତ କରି ଲ୍ୟାଣ୍ଡ ଏକ୍ୱିଜିସନ୍କୁ ଯେତେ ଶୀଘ୍ର କରିକି କାମ ଆରମ୍ଭ କରିବା। କଳାହାଣ୍ଡି ବହୁତ ସୁନ୍ଦର।